ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆପଣ ମାନଙ୍କର ଗୋଲଗାଲିଆ ଶଙ୍କର। ମୁଁ ଆଜି ଗୋଟେ ମହାନ ମାଣ୍ଡିସ ସିଙ୍ଗରକୁ ରୋଷ୍ଟ କରିବାକୁ ଯାଉଛି। ଆଉ ସେ ସିଙ୍ଗରଙ୍କ ନାଁ, ନେମ୍ ହେଲା ସସ୍ମିତା ଓରଫ ବାଲୁରି। ଚାଲନ୍ତୁ ଦେଖିବା ରୋଷ୍ଟ। ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ, ସେଟା କଣ ମ୍ୟାଡମ? ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା ରାହୁଲ? ଆଲୋ ହଁ ଲୋ, ତତେ ତ ସମସ୍ତେ ଖାଲି ଅତ୍ୟାଚାର କରିଦେଉଛନ୍ତି ଆଉ ନା ଲୋ? ଆଲୋ, ତୁ ପରା ସେ ଲିଙ୍ଗରାଜଙ୍କ ମନ୍ଦିରଙ୍କ ପାଖରେ ଥାଳି ଧରିକି ଭିକ ମାଗୁଥିଲୁ। ଟଙ୍କେ 2 ଟଙ୍କା ତତେ କିଏ ଦଉଥିଲା କି ନାଇଁ? ଆଉ ସେ ରାହୁଲ ଭାଇ ତତେ ଏଡିକିଟରୁ ଏଡ ବଡ ସିଙ୍ଗର କଲେ, ହେଲେ ଲାଷ୍ଟକୁ ତୁ ତାଙ୍କରି ଜିଟା ଫଟେଇ ଦେଲୁ। ଆଲୋ, ଲଜ୍ଜା ଲାଗୁନି? ଅଲାଜୁକ। ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ, ତ ସେଟା କଣ ମ୍ୟାଡମ? ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା? ଆଲୋ, ସେଇଆ ବୋଧେ। ଆଉ କାଲି ରାତିରେ ତୁ କଣ ଭାଙ୍ଗ ଫାଙ୍ଗ ଆଉ ଟିକେ ହାଡପିନ୍ ଟିକେ ମାଡ କରିଦେଇଛୁ ନା କଣ? ହାଁ, ନା ଗଞ୍ଜେଇ ଟିକେ ମାଡ କରିଦେଇଛୁ? ସେଇଥିପାଇଁ ବୋଧେ ତତେ ରାତି 9ଟା ଟା ରାତି 1 ଭଳିଆ ଲାଗୁଛି। ଆଉ ନାଁଟା କଣ? ସନ୍ଦୀପ। ଆପଣ ତାକୁ ରାତିରେ କାଲି କୋଉଠି ରଖିଥିଲେ, ସେ କଣ? ଅଛନ୍ତି, ତାକୁ ପଚାରନ୍ତୁ। ନା, ଆପଣ ଆପଣ କୁହନ୍ତୁ। ସସ୍ମିତାକୁ ନେଇକି କୋଉଠି ରଖିଥିଲେ? ତାକୁ ପଚାରୁନାହାନ୍ତି ଭାଇ, ସିଏ ଅଛନ୍ତି, ଭାଇ, ତାକୁ ଆପଣ ପଚାରନ୍ତୁ। ରାତିରେ ସସ୍ମିତାକୁ ନେଇକି କୋଉଠି ରଖିଥିଲେ? ଆପଣ ଆ କାଳିଆଇ, ଆ କାଲି ରାତିରେ ତମେ ସେ ସସ୍ମିତା କାଳିକି ନେଇକି କୋଉଠି ରଖିଥିଲ? ଆଉ ମତେ କହୁନ, ମୁଁ କାହାକୁ କହିବିନି ବା। ମତେ କୁହ, ଭିତରିଆ କଥା ଆମର, ମୁଁ କଣ କାହାକୁ କହିବି? ତୋ ମୁହଁ ଦେଖିଲେ ମୁଁ ଜାଣିଗଲି। ତୋ ମୁହଁରେ ଯୋଉ ସେଇ ଯୋଉ ହସ ଆଉ ସେ ଯୋଉ ମଝିରେ ଯୋଉ ଚୂଳ ନାହିଁ ତମର, ଓ ପୁରା ହିଷ୍ଟିରିଆ ଭଳିଆ ଦେଖାଉଛ ତମେ। ଆପଣ କୁଆଡେ? ଆପଣ ନାଁଟା କଣ? ସନ୍ଦୀପ। ଆପଣ ସସ୍ମିତାକୁ ନେଇକି କୋଉଠି ରଖିଥିଲେ? ତାକୁ ପଚାରୁନାହାନ୍ତି ଭାଇ, ସିଏ ଅଛନ୍ତି, ଭାଇ, ତାକୁ ଆପଣ ପଚାରନ୍ତୁ। ରାତିରେ ସସ୍ମିତାକୁ ନେଇକି କୋଉଠି ରଖିଥିଲେ? ଆମେ ଜଣେ ଶୁଭାକାଂକ୍ଷୀ ଜଣେ। ଆମେ ଜଣେ ଶୁଭାକାଂକ୍ଷୀ ଜଣେ। ମୋ ବାଳ କାଙ୍କି ନା ଶଳା କହିଲା ମୁଁ ଶୁଭ କାଙ୍କି, ଶୁଭା କାଙ୍କି ନା ମୋ ବାଳ କାଙ୍କି। ଏରେ, ସେତିକି ମିଡିଆ ଭାଇ ଗୁରାଙ୍କ ପଚାରନ୍ତି, ତୁ କାଲି ରାତିରେ ସସ୍ମିତା କାଳିକି ନେଇକି କୋଉଠି ରଖିଥିଲୁ, କୋଉଠି ରଖିଥିଲୁ? ତୁ ଶଳା ସେତିକି ବେଳୁ କହୁନୁ। ମୁଁ ଜାଣିଛି ପରା, ଶଳା କାଳିଆ ଭୁଣ ନଣ୍ଡା, ତୋ ମୁହଁ ପୁରା ଦେଖାଯାଉଛି ସେଇଭଳିଆ ହିଷ୍ଟ୍ରିଆ ଭଳିଆ। ମନକୁ ତୋ ନା କାଳିଆ ଭୁଣ ନଣ୍ଡା, ତୁ ହଉଛୁ ମହାନ ମାଣ୍ଡା। ଷ୍ଟୁଡିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ। ଦେଖିଲା ବେଳେ ଷ୍ଟୁଡିଓ ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ, ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା, ନା ଲୋଭ ହେଇଗଲା, ନା କ'ଣ? ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ, ମୁଁ ବି ନିଜେ ଜାଣିନି। ଆଲୋ ହଁ ଲୋ, ଆଲୋ ତୁ ତ ଗୋଟେ ବାଳ ସିଙ୍ଗରଟେ ହେଇଛୁ। ସେଇଥିପାଇଁ ଖାଲି ଲକ୍ଷ ଲକ୍ଷ ଟଙ୍କା କମେଇକିରି ରାହୁଲ ଭାଇକି ଦେଇ ଦଉଛି। ସେଇଥିପାଇଁ ରାହୁଲ ଭାଇଙ୍କର ଖାଲି ପଇସା ଲୋଭ ହେଇଯାଉଛି, ପଇସା ଆଶା ହେଇଯାଉଛି। ଆଲୋ, ତୁ ପରା ସେଠି ଭିକ ମାଗୁଥିଲୁ, ତୋର ବା ଟଙ୍କିକିଆ ନା 2 ଟଙ୍କିଆ ମୁଣ୍ଡ। हाँ बेटा, लगता है तुम गू खा के ही मानोगे। तो रुको, क्लाइमैक्स अभी बाकी है। ହଁ, ଆଉ ଗୋଟେ କଥା, ତତେ ଯୋଉ ଷ୍ଟୁଡିଓ ବାଲା ଆଉ ଯୋଉ ପ୍ରଡ୍ୟୁସର ବାଲା ତତେ ଟଙ୍କା ଦେଇକି ଯୋଉ ତାଙ୍କ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ନହୁଅନ୍ତି, ତାଙ୍କ ପାଇଁ ଗୋଟେ ରାନୀ ପଣ୍ଡାଙ୍କ ଷ୍ଟାଇଲରେ ଗୋଟେ ନମସ୍କାରଟା କରିବି। ତାଙ୍କୁ ତ ଏମିତି ନମସ୍କାର, ଆଉ ତତେ ନୁହଁ ଏମିତି ତଳୁଆ ନମସ୍କାର। ଯାତ୍ରା ମାଲିକଙ୍କୁ ତ ଏମିତି ନମସ୍କାର, ତମକୁ ଏଠି ଏମିତି ତଳୁଆ ନମସ୍କାର। କଣ ଭିଡିଓ ଦେଖିକି ପଳଉଛ? ଭିଡିଓ ଦେଖିଛ ମାନେ ଅଲବତ ତମେ ସବସ୍କ୍ରାଇବ କରିକି ଯିବ। ମୁଁ କହୁଛି ମାନେ ଅଲବତ ସବସ୍କ୍ରାଇବ କରିବ, ଅଲବତ କରିବ ମାନେ କରିବ। ମୋ ନାଁ ହେଲା ମହାନ ମାଣ୍ଡା।